ହେଇଛି ହଁ ମୁଁ ଶୁଣିଲି ତତେ କାହାକୁ ଭଲ ପାଅ ଗାଁର ମାଟି ପାଣି ପବନ ବେଶ ପୋଷାକକୁ ଭଲ ପାଅ ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି ଏଇ ଦେଖିଲା ମୋ ଡ୍ରେସରେ କେତେ ସୁନ୍ଦର ଦେଖାଉଛି ମୋ ମାନସିକ ପରିସ୍ଥିତି ଆସେ ସବୁ ଜାଣିଛି ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ କିଏ କହିଲା କିଏ କହିଲା ରାଧା ମୋର ହେଇକି ନାହିଁ ଯିଏ ବି କହିଛି ଆପଣଙ୍କୁ ମିଛ କହିଛି ସତ କହିଲା ରାଧା ଖାଲି ତମର ନୁହଁ କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ ମିଛ ରାଧା ଦୁଷ୍କର୍ମର ଶିକାର ହେଇଛି ଏକଥା କଣ ମିଛ ସତ ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ ନା ମ୍ୟାଡାମ ସେଦିନ ରାଧାରେ କଲେଣି ରାଧାର ବଇଁଶୀ ସୁରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ଏ ଦୁନିଆ ତାଙ୍କୁ ବାର କଥା କହୁଥିଲେ ହେଲେ କାହ୍ନା କାହ୍ନା 16 ବର୍ଷର ଲୋକ ନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାଙ୍କୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସେ କେବେ କଳଙ୍କିଣୀ ଯାଇନି ସେ କଥା ତମେ କହିପାର ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା ମାନୁଛି ହେଲେ ରାଧା ମତେ ବାହା ହବ ଏ ସମାଜକୁ ନୁହେଁ କଣ ଅଛି ତା ପାଖରେ ତା ବାପା ମୋତେ ପ୍ରାଇଭେଟ ସ୍କୁଲ ମାଷ୍ଟର ଯୋଉଠି 100 ପିଲା ପିଲା ପାଠ କରନ୍ତି ଭାଇଟା ବେକାର ରହିବାକୁ ଘର ନାହିଁ ମୋର ଗୋଟାଏ ଡ୍ରେସର କାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ ମାନୁଛି ରାଧା ମରିବ ତାଙ୍କ ରହିବା ପାଇଁ ଘର ନାହିଁ ହେଲେ ଆପଣ ବି ଭୁଲି ଯାଉଛନ୍ତି ନା ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର 7 ମହଲା ମାର୍ବଲ ମଙ୍ଗଳାରେ ନଥାଏ ଶୁଣନ୍ତୁ ଏ ଦୁନିଆ ହୁଏତ ବଦଳି ଯାଇପାରେ କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା ତମେ ମତେ ଗ୍ରହଣ କରିଦିଅ ଭଲରେ ରହିବ ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳକୁ ଛାଡ଼ିଦେବି ତମେ ମତେ ସୁଯୋଗ ଦେଇ ଦେଖାଅ ତମେ ନିଶ୍ଚୟ କହିବ ରାଧା ନୁହଁ ମୁଁ ତମ ପାଇଁ ଛୁଟିଆ ଥରେ ମତେ ସୁଯୋଗ ଦିଅ ରାସ୍ତା ଆସନ୍ତୁ ଅଛନ୍ତି ପରେ କାମ ରଖିବେ ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା ଥରେ ଆପଣଙ୍କ ନାଁ କୁହନ୍ତୁ ଆଲିଆ କଣ ଶୁଣିଲେ ସେମିତି ଆଗରୁ ଶୁଣିଲେ ସେମିତି ଶୁଭୁଛି ଥରେ କୁହନ୍ତୁ ପ୍ଲିଜ ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ ରାଧା ଏଥର ବୁଝିପାରିଲେ ନା ମ୍ୟାଡାମ ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ ତାକୁ ହିଁ କୁହନ୍ତି ପ୍ରେମିକା